नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुजी भाग्य भविष्य लाइफ को। दर्शक बंधु, आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जति प्रश्न रहुची समस्या रहुची ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्मस्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय रे विवाह उपर आलोचना करवाहिक दाम्पत्य सुख आपण को कमी मिल पार बहुत आपको केवे बहार कहीं समस्या देखा जा लव मेरेज करेंगे कि आरेंज मेरेज आप फोकस करेंगे मेरेज लाइफ आप कमी रही सब जिन को लेकिन आलोचना कर जेते बेले भी आपण मेरेज पे प्रोसेस करचंती इनिशियली देखुचंती मैचिंग को मैचिंग रे जदि अधिका पॉइंट आसी जाउची आपण कन्फर्म हो जाउचंती मेरेज रे आपण प्रोसेस करचंती। किंतु तापर मध्य देखिबा दरकार काहेकि ना मेरेज पे लग्न को देखिबा दरकार काहेकि ना लग्न आपकर स्वभाव आपकर आटीच्यूड केमति कैरेक्टर रहिबो आपकर देखिया पे लग्न को देखा जाए। सेकंड हाउस को देखा जाए केमति परिवार आपणकर केमति कथाबार्ता आपणकर केमति रिलेशन रखुचंती प्रत्येक व्यक्ति सहित सेकेंड हाउस को फोकस करवा दरकार। फोर्थ हाउस आपंकर मानसिक स्थिति मानसिक स्तर में आप पॉजिटिव होती देखापे फोर्थ हाउस को देखा जाए। यदि फोर्थ हाउस बहुत पॉजिटिव अच्छी बहुत बड़ा डोमेस्टिक हैप्पीनेस आपन को मिल पार। सेवेन्थ हाउस आपन को मैरिज पार्टनर आपन को केमती मैरिज पार्टनर मिल पारे सेवेन्थ हाउस को देखा जाए। एइथ हाउस आपन को मैरिज स्पान आपन को मैरिज लाइफ केते दीर्घायु अच्छी देखापे एइथ हाउस को देखा जाए। ट्वेल्थ हाउस आपन को स्वामी स्त्री भितर जहाँ भी संबंध रोचे संपर्क रोचे बंडिंग रोचे देखापे ट्वेल्थ हाउस को देखा जाए। विशेषकर देखो जहाँ सहित आप मेरेज ठीक है मेरेज आप प्रोसेस करेचिंग करूँ किंतु मेचिंग पर लग्न को मेचिंग करूँ आपंकर लग्न केमती रोचे लग्न केमती रोचे आपं सेकेंड हाउस केमती अच्छी सेकेंड हाउस केत मेच कर सहित आपंकर फोर्थ हाउस मानसिक स्थिति केमती रोचे सहित केत मेच कर देखु। सेभेन्थ हाउस आपंकर केमती रोचे सेभेन्थ हाउस केमती प्लानेट इनफ्लुएंस रोचे जहाँ सहित मेरेज प्रपोजाल आर सेभेन्थ हाउस देखते केत पजिट अच्छे आपं सहित केत मेच कर एट्थ हाउस केमती अच्छी एट्थ हाउस केमती अच्छी केत मेच कर सहित आपंकर ट्वेल्थ हाउस केमती रोचे ट्वेल्थ हाउस केमती रोचे केत मेच करते पजिट प्लानेट रोचे ट्वेल्थ हाउस जदि ट्वेल्थ हाउस रे पॉजिटिव प्लानेट रोचान शुभग्रह रोचे मैरिज रे प्रॉपर सुख आपरेंगे स्वामी स्त्री भितर मध्य जहाँ भी संबंध रपर्क रोत भल संपर्क रखिपर आपतु। ट्वेल्थ हाउस पापग्रह प्रभाव जो रोचे शनि मंगल राहु केतु तेल अधिका स्ट्रगल करेंगे आप दाम्पत्य सुख में प्रत्येक समय कि बाधा आसव लग्न को देखुं कहीं लग्न आपे आप स्वभाव तत्व को लेकिन देखुं कहीं पंच तत्व आम शरीर कड़ा अग्नि पृथ्वी वायु जल आकाश अग्नि तत्व आपंकर जमीक मेष लग्न सिंह लग्न धनु लग्न अग्नि तत्व आम प्रिंसिपल को जस्टिफाए करे आपन केते एनर्जी लेवल लोचे आपणकर केते परिश्रम कर लाइफ पाई एवं केते डिसीजन नेउछंती मेच्योर डिसीजन केमती नहीं पार्टी आप गवर्नमेंट सर्विस आपे कि नहीं जदि लग्न आपंकर मेष लग्न सिंह लग्न एवं धनु लग्न जदि लग्नाधिपति आपंकर बहुत स्ट्रंग अच्छी लग्न उपर सूर्य मंगल केतु एवं बृहस्पति कहीं बृहस्पति आकाश तत्व ग्रह बृहस्पति डिसिप्लिन प्लानेट जदि आपंकर लग्न को इनफ्लुएंस करुच्ची आपंकर रोचे मेष लग्न सिंह लग्न किंबा धनु लग्न अग्नि तत्व लग्न में जदि आपंकर रोचे बृहस्पति ताले बहुत पॉजिटिव रहिबो सूर्य मंगल केतु जदि आपंकर जातक रोचे आपन को बहुत भल पॉजिटिव इंडिविजुअल करिबो बहुत भल डिसीजन हे आप लाइफ पाई जहाँ सहित आप मैरिज ठीक रोचे देखो हरस्कोप लग्न जदि अग्नितत्व लग्न रोचे फायर लग्न रोचे मेष लग्न सिंह लग्न एवं धनु लग्न रोचे तेल बहुत भल कंफर्टेबिलिटी रभय आपट्यूड जहाँ भी रोचे मैरिज पार्टनर का आटीच्यूड सेम रोत भल मेंटल मैच करपण जहाँ भी डिसीजन नौकर मैरिज पार्टनर सेम डिसीजन ने आपण को प्रत्येक क्षेत्र में सपोर्ट करेंगे ये सब जिन को देखा दरकार हरस्कोप लग्न को देखो सूर्य मंगल केतु एवं बृहस्पति जदि इनफ्लुएंस करुच्ची बृहस्पति विशेषकर
ତେଲେ ବହୁତ ପଜିଟିଭ ଇଣ୍ଡିଭିଜୁଆଲ ରହିବେ ଯାହା ବିଟିସନ୍ ଏବେ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଉଭୟଙ୍କୁ ଦାମ୍ପତ୍ୟ ସୁଖ ପ୍ରପର୍ଲି ମିଳିପାରିବ। ପୃଥିବୀ ତତ୍ତ୍ୱ ଲଗ୍ନକୁ ଦେଖିବା, କାହିଁକି ନା ପୃଥିବୀ ତତ୍ତ୍ୱ ପୋଜିସନ୍କୁ ରିପ୍ରେଜେଣ୍ଟ କରେ। ଆପଣ ଲକ୍ଷ୍ୟ କେତେ ରଖୁଛନ୍ତି ଲାଇଫ୍ରେ, ଯେମିତିକି କିଛି ଲକ୍ଷ୍ୟ ରଖୁଛନ୍ତି ପାଇବା ପାଇଁ ଆପଣଙ୍କ ଲାଇଫ୍ରେ, ସେହି ହିସାବରେ ଆପଣ ପରିଶ୍ରମ କରୁଛନ୍ତି। ପୃଥିବୀ ତତ୍ତ୍ୱ ପରିଶ୍ରମକୁ ଜଷ୍ଟିଫାଏ କରେ। ଶାରୀରିକ ବଳ ଆପଣଙ୍କର କେତେ ରହୁଛି, ଶାରୀରିକ ପରିଶ୍ରମ କେତେ କରୁଛନ୍ତି ଆପଣ ଲାଇଫ୍ରେ ଆଚିଭମେଣ୍ଟ ପାଇଁ। ବୃଷଭ କନ୍ୟା ମକର ଯଦି ଲଗ୍ନ ରହୁଛି, ତାହେଲେ ଆପଣ ପରିଶ୍ରମୀ, ପ୍ରତ୍ୟେକ ସମୟରେ କିଛି ନା କିଛି ଡିଜାୟର ରଖୁଛନ୍ତି, କିଛି ନା କିଛି ଆମ୍ବିସନ୍ ରଖୁଛନ୍ତି ଲାଇଫ୍ରେ ପାଇବା ପାଇଁ। ଯଦି ଆପଣଙ୍କର ଲଗ୍ନ ରହୁଛି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, ଏବଂ ଲଗ୍ନ ଉପରେ ଦେଖନ୍ତୁ ଶୁକ୍ର, ବୁଧ ଏବଂ ବୃହସ୍ପତି ଇନ୍ଫ୍ଲୁଏନ୍ସ ରହୁଛି। ଯଦି ଆପଣଙ୍କର ଯାହା ସହିତ ମ୍ୟାରେଜ୍ ଆପଣଙ୍କ ପ୍ରପୋଜାଲ୍ ଆସିଛି, ତାଙ୍କ ହରୋସ୍କୋପ୍ରେ ମଧ୍ୟ ବୃଷ ଲଗ୍ନ, କନ୍ୟା ଲଗ୍ନ କିମ୍ବା ମକର ଲଗ୍ନ ରହୁଛି, ତାଙ୍କ ଲଗ୍ନକୁ ଶୁକ୍ର, ବୁଧ ଏବଂ ବୃହସ୍ପତି ଇନ୍ଫ୍ଲୁଏନ୍ସ କରୁଛି, ତାହେଲେ ବହୁତ ଭଲ ଆମ୍ବିସିୟସ୍ ଆପଣ, ଅଧିକା ଡିଜାୟର ରଖୁଛନ୍ତି ଲାଇଫ୍ରେ। ସେହି ହିସାବରେ ଆପଣ ମଧ୍ୟ ପରିଶ୍ରମ କରୁଛନ୍ତି ଆଚିଭମେଣ୍ଟ ପାଇଁ। ଲାଇଫ୍ ପାର୍ଟନର୍ଙ୍କ ମଧ୍ୟ ସେମ୍ ଆଟିଚ୍ୟୁଡ଼୍ ରହିବ, ସେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବେ। ତାଙ୍କର ମଧ୍ୟ ଇଚ୍ଛା ରହିବ ଲାଇଫ୍ରେ ଆଚିଭମେଣ୍ଟ ପାଇଁ। ବହୁତ ଭଲ ମେଣ୍ଟାଲ୍ ମ୍ୟାଚ୍ କରିବ, ଆପଣ ଆମ୍ବିସିୟସ୍ ରହିବେ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆମ୍ବିସିୟସ୍ ରହିବେ, ଆପଣ ପରିଶ୍ରମ ରହିବେ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ପରିଶ୍ରମ ରହିବେ। ଲାଇଫ୍ରେ ବହୁତ ଭଲ ସଫଳତା ଆପଣ ଉଭୟଙ୍କୁ ମିଳିପାରିବ। କମ୍ଫର୍ଟେବିଲିଟି ବହୁତ ଭଲ ରହିପାରିବ। ଦେଖନ୍ତୁ ଲଗ୍ନର କମ୍ଫର୍ଟେବିଲିଟି କେମିତି ରହୁଛି। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ସାର 28/11/1960 କାହାର ଜାତକ ଦଉଛନ୍ତି? ସ୍ୱାମୀଙ୍କର। 28/11/1960 ସମୟ କୁହନ୍ତୁ। ଦିନ 12:32 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ କେଉଁଝର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ଏ ଯୋଉ ମହାଦଶା ଚାଲିବ, ବର୍ତ୍ତମାନ ଚାଲୁଛି ମଙ୍ଗଳ ମହାଦଶା, ବୋଧେ କେମିତି ରହିବ, ଦେହ ପା କେମିତି ରହିବ ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ଯେହେତୁ ରହୁଛି ଇଣ୍ଟେଲେକ୍ଚୁଆଲ ଲଗ୍ନ, ପ୍ରତ୍ୟେକ ସମୟରେ ଆପଣ ପରିଶ୍ରମ କରୁଛନ୍ତି ଲାଇଫ୍ରେ ଆଚିଭମେଣ୍ଟ ପାଇଁ, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ପ୍ରତ୍ୟେକ ସମୟରେ କିଛି ନା କିଛି ଡିଲେ ହେଇଯାଉଛି ଆପଣଙ୍କୁ ପାଇବା ପାଇଁ। ବହୁତ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି ଲାଇଫ୍ରେ, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି ପ୍ରପର୍ଲି ଠିକ୍ ସମୟରେ କରିପାରୁନାହାନ୍ତି। ଯେହେତୁ ଆପଣଙ୍କ ରାଶି ରହୁଛି ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଆପଣଙ୍କର 26/12 ମୀନ ରାଶିର ଲର୍ଡ଼ ବୃହସ୍ପତି, ପଜିଟିଭ୍ ପ୍ଲାନେଟ୍ ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ। ଯେହେତୁ 11th ହାଉସ୍ରେ ଡିଜାୟର୍ ଫୁଲ୍ଫିଲ୍ମେଣ୍ଟ ହାଉସ୍ରେ ବୃହସ୍ପତି ପୋଜିସନ୍ ରଖୁଛି, ଶୁକ୍ର ଏବଂ ଶନି ବିଳମ୍ବର କାରାଗ୍ରହ ଶନି ସହିତ ଯୁକ୍ତ ଅଛି, ସେଥିପାଇଁ ତ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବିଳମ୍ବ ହେଇଯାଉଛି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଚନ୍ଦ୍ରରେ ସୂର୍ଯ୍ୟ ଚାଲିଛି, 2022 ଜୁନ୍ ପର୍ଯ୍ୟନ୍ତ ଚାଲିବ, 5 ଜୁନ୍ 2022 ପର୍ଯ୍ୟନ୍ତ। ବର୍ତ୍ତମାନ ସମୟରେ ଆପଣ ଅଧିକା ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ମାନସିକ ଅସ୍ଥିରତା ଲାଗିକି ରହୁଛି, ମେଣ୍ଟାଲି ଷ୍ଟ୍ରେସ୍ ବଢ଼ିଯାଉଛି ଆପଣଙ୍କୁ। ଆଗକୁ ମଧ୍ୟ ମଙ୍ଗଳ ଦଶା ଆସିବ। ମଙ୍ଗଳ ଯେହେତୁ ଆପଣଙ୍କ ଜାତକରେ 3rd ହାଉସ୍ର ଲର୍ଡ଼ ଏବଂ 10th ହାଉସ୍ର ଲର୍ଡ଼, 5th ହାଉସ୍ରେ ବକ୍ରି ଅଛି ଆପଣଙ୍କର। ଲଗ୍ନ ପାଇଁ ମଙ୍ଗଳ ପାପ ଗ୍ରହ, ଅଧିକା ଷ୍ଟ୍ରଗଲ୍ କରିବେ, ବିନା ପରିଶ୍ରମରେ ଆପଣଙ୍କୁ କିଛି ବି ମିଳିବ ନାହିଁ। ଯେହେତୁ ମଙ୍ଗଳ ଦଶା ଆପଣଙ୍କର ଚାଲିବ, ଏନର୍ଜିର କାରାଗ୍ରହ ମଙ୍ଗଳ, ଶାରୀରିକ ସ୍ତରରେ ଆପଣ ଷ୍ଟ୍ରଙ୍ଗ ରହିବେ, ହେଲ୍ଥ ଆପଣଙ୍କ ବହୁତ ପଜିଟିଭ ରହିବ। ମଙ୍ଗଳ ଦଶା ଆପଣଙ୍କର ଚାଲିବ 5 ଜୁନ୍ 2022ରୁ। କିନ୍ତୁ ବିଶେଷ କରି ଦେଖନ୍ତୁ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରନ୍ତୁ ଆପଣ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ ଯାହା ବି ଚାହୁଁଛନ୍ତି ପାଇବା ପାଇଁ ବହୁତ ପଜିଟିଭ ହେବ। ଆଉ ଜଣେ କଲର୍ ଜୁଡ଼ିଛନ୍ତି ସମ୍ବଲପୁରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆପଣ? ମୁଁ ତ ସାର୍ ଏବେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ମୋର ଆଗକୁ କେମିତି କ'ଣ ହେବ ଏବଂ ମୋର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ,
वृष लग्न आपकर पृथ्वी तत्व लग्न आप अधिका परिश्रम करम्बिशन लाइफ रखुंट अधिका लाइफ एचिवमेंट पाइबापी परिश्रम जारी रखुंट एफर्ट अधिका करु आप राशि जति कि आपशि रोच कुंभ राशि इंटेलेक्चुअल राशि आपंकर मानसिक स्तर में अधिका आप परिश्रम कर लाइफ में किसी ना कि हाइट पाइबापी किंतु आपंकर भाग्य स्थान में भाग्याधिपति शनि पोषण नौ जेहेतु विलंबर कारग्रह शनि मून साइन लॉर्ड शनि आप जातक जेहेतु ओन कर प्रत्येक कार्य स्ट्रगल करा पड़ू अधिका विलंब रोज शेष मुहूर्त में जहाँ भी आप पाया चाहते पाईपुर प्रत्येक कार्य अधिका परिश्रम करेंगे एचिवमेंट परिश्रम कलापर सक्सेस मिल पार आपन को वर्तमान समय जो देखा शनि बुध चलती आप शनि जेहतु भाग्याधिपति टेन्थ हाउस लॉर्ड परिश्रम आप जारी रखु एचिवमेंट मेच्योर पाइपर आप विलंब हम कि बहुत बड़ा मेच्योर आपरेंगे सर्विस कैरियर किंतु सर्विस आपको अधिका टारगेट मिलूँ प्रत्येक समय अधिका परिश्रम करपरीत पिस्थित आप फेस वर्तमान समय जहाँ भी चली सर्विस आगक बहुत भल समय आसपर 4 फरवरी 2022 पर प्राय बहुत भले एचिवमेंट आपको मिल पार जहाँ भी रिक्वायरमेंट रखुंत सर्विस आप प्रपर्ली पारे जेहेत मेरेज आप प्रश्न रोचे 7th हाउस को फोकस करवा 7th हाउस लॉर्ड मंगल जेहेतु 10th हाउस मंगल चंद्र शुक्र कंजक्शन रोचे शुक्र स्पाउस कारग्रह स्त्री कारग्रह जितेबाला 10th हाउस रोचे मंगल चंद्र शुक्र कंजक्शन बनुच्छे बहुत भल लाइफ पार्टनर आपको मिल पारे लाइफ पार्टनर सर्विस करेंगे घर टू दक्षिण दिगरे आप मेरेज हम मेरेज बहुत भल समय आप 2022 नवेम्बर पर 25 नवेम्बर 2022 पर बहुत भल मेरेज जोग रोचे किंतु मेरेज जहाँ भी आप प्रोसेस कर शेष मुहूर्त में भांगी जबार संभावना अधिक रोचे से वर्तमान समय गोटे चंडी पूजा करूँ चंडी पूजा विशेषकर पत्री मनोरमाम देहि मनोवृत्तानुसारिणी तारिणी दुर्ग संसारम सागर शुकुलत भवाम ए मंत्र को संपूर्ण संपुट करूँ सप्तशती चंडी में बहुत शीघ्र मेरेज हम आप बहुत बड़ा मेरेज पार्टनर मिल पारे आपको मेरेज फ्यूचर पर राइट हैंड मिडिल फिंगर व्हाइट सेफर पिंधत आप मेरेज लाइफ आप फ्यूचर बहुत पॉजिटिव रहा दर्शक बंधु वर्तमान समय ही गोटे ब्रेक ब्रेक पर आलोचना जारी रखा ब्रेक पर स्वागत दर्शक बंधु आलोचना करमती दाम्पत्य सुख पर प्रश्न रोचे आप प्रश्न को लेकिन आलोचना करशेष भाव में जमीती लग्न को फोकस कर कहीं लग्न आपंकर आटीच्यूड केमती लग्न रोचे केमती आप आटीच्यूड रही हिसाब से आपति बहुत भल लाइफ पार्टनर आपरें से आप प्रत्येक समय इच्छा रखुंत हरस्कोप देखते हरस्कोप सिग्निफिकेन्स कौन रोज हरस्कोप लग्न राशि कौन रोचे से हिसाब से लाइफ पार्टनर आप खोजत आउ जड़े कल जो सहित कथा हेलो हेलो आज्ञा प्रणाम नमस्कार कौन तो काव्य से जानवे पुआ विषय जानवर थी कौन तो पुआ जन्म तारीख पुआ जन्म तारीख 19/4/2000 आउ थे कौन तो पुआ जन्म तारीख 19/4/2000 19 अप्रैल 2000 समय कौन तो संध्या 5:55 जन्मस्थान कौन तो उदला हॉस्पिटल कौन जानिया चाहते पुओं विषय पुआर कौन चाकरी कमी चाकरी हम कौन कर कौन पढ़ापढ़ी कर मैसेज कर अच्छा ठीक अच्छे आज्ञा आप जहाँ भी प्रश्न रोच आपस्कोप देखा आप लग्न बिछा लग्न लग्नाधिपति मंगल आप हरस्कोप जेहेतु 6th हाउस पोषण नौ मंगल शनि बृहस्पति सूर्यर कंजक्शन हो चारिटा प्लानेटर कंजक्शन हो संघर्ष हाउस 6th हाउस प्रत्येक समय आप स्ट्रगल करेंगे प्रत्येक कार्य को लेकिन जहाँ भी एचिवमेंट आप रखुंत अधिका परिश्रम आपको पड़े परिश्रम कलापर कि विलंब हम आपको एचिवमेंट पाइबापी वर्तमान समय जो देखा शनि दशा आप कंटिन्यू करुच्ची शनि जेहेतु परिश्रम कारग्रह 4th हाउस और 3rd हाउस लॉर्ड 6th हाउस नीच अवस्था रोचे अधिका स्ट्रगल रोचे किसी ना कि हेल्थ इश्यू आपको आसी जाऊँगी लेजिनेस प्रत्येक समय आपको आसी जाऊँगी मानसिक अस्थिरता लग कि रोचे मन भितर कन्फिडेन्स एत रोना मोराल बहुत डाउन होर लग कि रोचे बहुत समय कन्फ्यूजन क्रिएट हो पिला को ये नोर कम्बेसन लग कि रोचे डिसन नेगेटिव नहीं जाऊँगी ओवर कन्फिडेन्स समय समय आसीज पिला को
ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କର ଏଜୁକେସନରେ ଉତ୍ତରତର ଉନ୍ନତି ଆପଣ କରିପାରିବେ। 9 January 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ଯାହା ବି ଏଜୁକେସନ୍ ବର୍ତ୍ତମାନ ଆପଣ କରୁଛନ୍ତି, ଯାହା ବି ପରିଶ୍ରମ ଆପଣ କରୁଛନ୍ତି, ବହୁତ ଭଲ ଆଗକୁ ଆପଣ କରିବେ, ଫ୍ୟୁଚର୍ରେ ବହୁତ ଭଲ ଆପଣ ସକ୍ସେସ୍ ମଧ୍ୟ ପାଇପାରିବେ। କିନ୍ତୁ ଶନି ଯେହେତୁ ବିଳମ୍ବର କାରାଗ୍ରହ ଆପଣଙ୍କୁ ନେଗେଟିଭ୍ ଅଛି ଶନି, ସେଥିପାଇଁ ପ୍ରତ୍ୟେକ ସମୟରେ ଯେତେବେଳେ ବି ଆପଣ ଏକ୍ଜାମିନେସନ୍ ଦେବେ ସେଥିପାଇଁ ସେତେବେଳେ ବି କିଛି ନା କିଛି ଆପଣଙ୍କୁ ହେଲ୍ଥ ଇସ୍ୟୁ ଲାଗିକି ରହିବ। ଯାହା ବି ଆପଣ ପରିଶ୍ରମ କରୁଛନ୍ତି ସେହି ହିସାବରେ ଏକ୍ଜାମିନେସନ୍ରେ ଆପଣ ଲେଖିପାରୁନାହାନ୍ତି, କିଛି ନା କିଛି ଲେଖ୍ କରୁଛନ୍ତି, ସେଥିପାଇଁ ଆପଣ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ। ବ୍ଲାକ୍, ବ୍ଲୁ, ଭାଇଲେଟ୍ କଲର୍କୁ ଟୋଟାଲି ଆପଣ ଏଭଏଡ଼ କରନ୍ତୁ। ୟେଲୋ କଲର୍, ହ୍ୱାଇଟ୍ କଲର୍, ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫେର୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଟିଚିଂ ଲାଇନ୍ରେ, ଆପଣ ସର୍ଭିସ୍ କରିପାରିବେ। ବହୁତ ଭଲ ଫ୍ୟୁଚର୍ ଅଛି ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫେର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ପ୍ରପର୍ଲି ଡିସିସନ୍ ପାଇଁ, ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ପୁଅଙ୍କ ଜନ୍ମ ତାରିଖ ହେଲା 1/10/2001। 1 October 2001। ସମୟ କୁହନ୍ତୁ। ସମୟ ସାର୍ ଦିନ 2:44 ସାର୍। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ବଲାଙ୍ଗୀର। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସାର୍ ପୁଅ ତ ପଢୁଛି ସାର୍, ପୁଅର ଚାକିରି ଆଉ ତାର ମାନେ କୋଉ ଚାକିରି କରିବ ସାର୍, ସରକାରୀ ଚାକିରି କରିବ କି ବେସରକାରୀ ଚାକିରି କରିବ? ଆଚ୍ଛା ଆଚ୍ଛା, ଠିକ ଅଛି। ଆଜ୍ଞା, ଆପଣଙ୍କର ସବୁ ଦେଖିବା ଏବଂ ଲଗ୍ନ ମକର ଲଗ୍ନ, ମକର ଲଗ୍ନ ମଧ୍ୟ ପୃଥିବୀ ତତ୍ତ୍ୱ ଲଗ୍ନ, ମକର ଲଗ୍ନ ମଧ୍ୟ ଶନିର ଲଗ୍ନ। ଯେହେତୁ ଶନି ପରିଶ୍ରମର କାରାଗ୍ରହ, ସର୍ଭିସର କାରାଗ୍ରହ, ଆପଣଙ୍କ ଜାତକରେ ଯେହେତୁ 5th ହାଉସ୍ରେ ବକ୍ରୀ ଅବସ୍ଥା ରହୁଛି, ପ୍ରତ୍ୟେକ ସମୟରେ ଆପଣ ଯାହା ବି ପରିଶ୍ରମ କରିବେ ପରିଶ୍ରମ ରେଜଲ୍ଟ ଆପଣ ପାଇବେ ନାହିଁ। ପ୍ରତ୍ୟେକ ସମୟରେ ଲେଜିନେସ୍ ଲାଗିକି ରହୁଛି ଆପଣଙ୍କୁ, ବଡି ପେନ୍ ମଧ୍ୟ ଲାଗିକି ରହୁଛି, କିଛି ନା କିଛି ହେଲ୍ଥ ଇସ୍ୟୁ ଆପଣ ପ୍ରତ୍ୟେକ ସମୟରେ ଫେସ୍ କରୁଛନ୍ତି। କାହିଁକିନା ଆପଣଙ୍କ ରାଶି ମୀନ ରାଶି, ମୀନ ରାଶିର ଲର୍ଡ଼ ବୃହସ୍ପତି ଯେହେତୁ ରାହୁ ସହିତ କଞ୍ଜକ୍ସନ୍ କରୁଛି, ବୃହସ୍ପତି ରାହୁର କଞ୍ଜକ୍ସନ୍ ହେଉଛି 6th ହାଉସ୍ରେ, ଗୁରୁ ଚାଣ୍ଡାଲ ଦୋଷ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ। ହେଲ୍ଥକୁ ନେଇକି ସମୟ ସମୟରେ ଆପଣ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି। ବର୍ତ୍ତମାନ ସମୟ ଦେଖିବା ନେଗେଟିଭ୍ ଚାଲିଛି ଆପଣଙ୍କର, ଶନିରେ ବୃହସ୍ପତି କଣ୍ଟିନ୍ୟୁ କରୁଛି, ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆପଣଙ୍କୁ ଲାଗିକି ରହୁଛି। ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ଯେଉଁ ହିସାବରେ ଆପଣ ପଢ଼ିବାକୁ ଚାହୁଁଛନ୍ତି ସେହି ହିସାବରେ ଆପଣ ଫୋକସ୍ କରିପାରୁନାହାନ୍ତି, ଫିକିଲ୍ ହୋଇଯାଉଛନ୍ତି, ପ୍ରପର୍ଲି କନ୍ସେନ୍ଟ୍ରେସନ୍ ଆପଣ ରହୁନାହିଁ ପଢ଼ାପଢ଼ିରେ ବର୍ତ୍ତମାନ ସମୟରେ। ଆଗକୁ ବହୁତ ଭଲ ସମୟ ଆସିବ, ଆପଣଙ୍କର ଏଜୁକେସନ୍ ଉତ୍ତରତର ଉନ୍ନତି ଆପଣ କରିପାରିବେ। 25 June 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ବର୍ତ୍ତମାନ ଯାହା ବି ଆପଣ ପରିଶ୍ରମ କରୁଛନ୍ତି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କର ଏଜୁକେସନ୍ ପାଇଁ। ବହୁତ ଭଲ ସର୍ଭିସ୍ ମଧ୍ୟ ପାଇପାରିବେ, କାହିଁକିନା ପ୍ରାଇଭେଟ୍ ସର୍ଭିସ୍ର କାରାଗ୍ରହ ଆପଣଙ୍କର ଶନି ଜାତକରେ ଯେହେତୁ ବକ୍ରୀ ଅଛି, ସର୍ଭିସ୍ ପାଇଁ ଅଧିକା ପରିଶ୍ରମ କରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣ ସର୍ଭିସ୍ କରିପାରିବେ। ଚନ୍ଦ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାରାଗ୍ରହ ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ଜାତକରେ। ସୂର୍ଯ୍ୟ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କାରାଗ୍ରହ, ଯେହେତୁ ସୂର୍ଯ୍ୟ ନେଗେଟିଭ୍ ଆଫ୍ଲିକ୍ସନ୍ ଅଛି, ବିଶେଷ କରି ଆପଣ ଫୋକସ୍ କରନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ଆପଣ ବହୁତ ଭଲ ସର୍ଭିସ୍ ପାଇପାରିବେ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ପରିଶ୍ରମ ଅଧିକ କରିବାକୁ ପଡ଼ିବ ଆପଣଙ୍କୁ। ପରିଶ୍ରମ ହିତାଶ ହିସାବରେ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମିଳିପାରିବ। ବର୍ତ୍ତମାନ ସମୟରେ ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାର୍ନା ପିନ୍ଧନ୍ତୁ ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କର ମେମୋରି ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣିଛନ୍ତି ଭୁବନେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ସାର୍ ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 25 February 1988। 25 February 1988। ସମୟ କୁହନ୍ତୁ। ରାତି 9:30। ଜନ୍ମସ୍ଥାନ କୁହନ୍ତୁ। ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଆପଣ? ମୁଁ ଏଇନେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ମାନେ ଜବ୍ କରୁଛି ଏଇନେ ଡିସିଜନ୍ରେ। ଆଚ୍ଛା ସାର୍, ସେଟା ମାନେ ମୋ ପାଇଁ ସେଇ ଲାଇନ୍ଟା ଠିକ୍ ହବ ନା ମୁଁ ବିଜନେସ୍ ଆଡ଼କୁ? ସାର୍, ପ୍ରାଇଭେଟ୍ ଲାଇନ୍ରେ ଆପଣ କ'ଣ ସର୍ଭିସ୍ କରନ୍ତି? ମୁଁ ଗୋଟେ ସାର୍ ଏଇ ଯେଉଁ ଆମର ନେଟୱାର୍କିଂ କମ୍ପାନୀରେ ଗୋଟେ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣ ଜବ୍ ଯାହା ବି କରୁଛନ୍ତି ସେଥିପାଇଁ ଜାଣିବାକୁ ଚାହୁଁଛନ୍ତି। ଲଗ୍ନ ଆପଣଙ୍କର ତୁଳା ଲଗ୍ନ, ତୁଳା ଲଗ୍ନ ଜଷ୍ଟିସ୍ର ଲଗ୍ନ। ପ୍ରତ୍ୟେକ ସମୟରେ ଆପଣଙ୍କ ମନ ଭିତରେ ନ୍ୟାୟ ଅଧିକା ରହୁଛି, ପରିଶ୍ରମ ମଧ୍ୟ ଆପଣ ଅଧିକା କରୁଛନ୍ତି, ଇଣ୍ଟେଲେକ୍ଚୁଆଲି ମଧ୍ୟ ଷ୍ଟ୍ରଙ୍ଗ ରହୁଛନ୍ତି। ଲାଇଫ୍ରେ କିଛି ନା କିଛି କରିବା ପାଇଁ ଆପଣଙ୍କର ପରିଶ୍ରମ ବଳରେ ଏଚିଭମେଣ୍ଟ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣ। ଆପଣଙ୍କ ରାଶି ରହୁଛି ବୃଷ ରାଶି, ଯେହେତୁ ମୃଗଶିରା ନକ୍ଷତ୍ର ବୃଷ ରାଶି ରହୁଛି ଆପଣଙ୍କର 5/2। ବୃଷ ରାଶିର ଲର୍ଡ ଶୁକ୍ର ଆପଣଙ୍କ ଜାତକରେ ଯେହେତୁ 6th ହାଉସ୍ରେ ଉଚ୍ଚ ଅଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ବିଷମ ପରିସ୍ଥିତି କ୍ରିଏଟ୍ ହେବ, କିନ୍ତୁ ଆପଣ ପରିଶ୍ରମ କରିବେ, ପରିଶ୍ରମ ହିସାବରେ ଆପଣ ରେଜଲ୍ଟ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟ ଦେଖିବା ବୃହସ୍ପତିରେ ଶୁକ୍ର ଚାଲିଛି, ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 3rd ହାଉସ୍ର ଲର୍ଡ, 6th ହାଉସ୍ର ଲର୍ଡ, 7th ହାଉସ୍ରେ ପୋଷଣ ରଖୁଛି, ଇଣ୍ଡିଭିଜୁଆଲି ବହୁ ଷ୍ଟ୍ରଙ୍ଗ ଅଛନ୍ତି, ଅଧିକା ଅନିଷ୍ଠି ଆପଣଙ୍କ ମନ ଭିତରେ ରହୁଛି, କିନ୍ତୁ ଅଧିକା ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ସର୍ଭିସ୍ର ପ୍ଲାନେଟ୍, ପରିଶ୍ରମର ପ୍ଲାନେଟ୍ ଯେହେତୁ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି ଆପଣଙ୍କୁ ପ୍ରତ୍ୟେକ ସମୟରେ, ସର୍ଭିସ୍ରେ କିଛି ନା କିଛି ଇସ୍ୟୁ ଆସୁଛି, ଯାହା ବି ସର୍ଭିସ୍ କରୁଛନ୍ତି ଆପଣଙ୍କର ଯୋଗ୍ୟତା ହିସାବରେ ମିଳିନାହିଁ, ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ହିସାବରେ ଆପଣ ଫିନାନ୍ସିଆଲ୍ ଗ୍ରୋଥ୍ ପାଇପାରୁନାହାନ୍ତି, ପୋଜିସନ୍ ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଅଧିକା କଷ୍ଟ ରହୁଛି। ଯେହେତୁ ବିଜନେସ୍ କରିବାକୁ ଚାହୁଁଛନ୍ତି ଆପଣ ବିଜନେସ୍ କରିପାରିବେ, କିନ୍ତୁ ବହୁତ କମ୍ ଇନ୍ଭେଷ୍ଟମେଣ୍ଟରେ ଆପଣ ବିଜନେସ୍ କରନ୍ତୁ। 7th ହାଉସ୍ ବିଜନେସ୍ର ହାଉସ୍, 7th ହାଉସ୍ ଲର୍ଡ଼ ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ନେଗେଟିଭ୍ ହୋଇଯିବ, ଲସ୍ ହୋଇଯିବ। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ବହୁତ ଭଲ ସମୟ ରହିବ ଆପଣଙ୍କୁ ବିଜନେସ୍ କରିବା ପାଇଁ। 2022 ଜୁନ୍ ପରେ ପରେ, 5 ଜୁନ୍ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ, ଆପଣ ବିଜନେସ୍ କରିପାରିବେ। ବିଶେଷ କରି ଆପଣ ଦେଖନ୍ତୁ, କିଛି କସ୍ମେଟିକ୍ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରିପାରିବେ, ଘର ସଜାଇବା ଜିନିଷକୁ ନେଇକି ବିଜନେସ୍ କରିପାରିବେ, କାଚ ବିଜନେସ୍ କରିପାରିବେ, ପ୍ଲାଷ୍ଟିକ୍ ଆଇଟମ୍କୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ, ଡ୍ରେସ୍ ମେଟେରିଆଲ୍କୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ। ଯାହା ବି ଆପଣଙ୍କର ଯୋଗ୍ୟତା ରହୁଛି, ଯାହା ବି ଆପଣଙ୍କର ପୋଟେନ୍ସିଆଲ୍ ରହୁଛି, ସେହି ହିସାବରେ ବିଜନେସ୍ ଆପଣ ଚଏସ୍ କରନ୍ତୁ। ସକ୍ସେସ୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ ପିନ୍ଧନ୍ତୁ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ହରୋସ୍କୋପ୍କୁ ଦେଖୁଛନ୍ତି, କାହିଁକିନା ବହୁତ ସମୟରେ ମ୍ୟାରେଜ୍ ପାଇଁ ଆପଣ ଚିନ୍ତିତ ରହୁଛନ୍ତି, କେମିତି ଆପଣଙ୍କୁ ଲାଇଫ୍ ପାର୍ଟନର୍ ମିଳିପାରିବେ, କାହିଁକିନା ବହୁତ ସମୟରେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଦେଖାଯାଉଛି, କାହିଁକିନା ଆପଣ ଯାହା ବି ମ୍ୟାରେଜ୍ କରୁଛନ୍ତି ବହୁତ ସମୟରେ ଆପଣ ମ୍ୟାଚିଂ କରୁଛନ୍ତି, କାହିଁକିନା ଆପଣ ବି ଜାଣିଛନ୍ତି ମ୍ୟାଚିଂରେ ଯଦି ଅଧିକା ପଏଣ୍ଟ ଆସୁଛି ମ୍ୟାରେଜ୍ ପାଇଁ ଆପଣ କନଫର୍ମ ହୋଇଯାଉଛନ୍ତି, ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିଯାଇଛନ୍ତି। କିନ୍ତୁ ତାପରେ ମଧ୍ୟ ଦେଖନ୍ତୁ, ମ୍ୟାରେଜ୍ର ହାଉସ୍ ଯାହା ବି ଦେଖିବା ଦରକାର, ଯାହା ବି ପାରାମିଟରକୁ ଚେକ୍ କରିବା ଦରକାର ହରୋସ୍କୋପ୍ରେ, ଲଗ୍ନ ଆପଣଙ୍କର ଆଟିଚ୍ୟୁଡ଼୍ କେମିତି ରହୁଛି, ସେହି ହିସାବରେ ଆପଣଙ୍କୁ କେମିତି ଲାଇଫ୍ ପାର୍ଟନର୍ ମିଳିପାରିବେ, ଲଗ୍ନର ସିଗ୍ନିଫିକାନ୍ସକୁ ଦେଖୁଛନ୍ତି, କ'ଣ ରାଶି ରହୁଛି, କେମିତି ତତ୍ତ୍ୱର ରାଶି ରହୁଛି, ଯେମିତିକି ଅଗ୍ନିତତ୍ତ୍ୱ ରାଶି ଆପଣଙ୍କୁ ଯଦି ରହୁଛି ତାହେଲେ ଅଧିକା ପ୍ରିନ୍ସିପଲ୍ ଆପଣଙ୍କ ଭିତରେ ରହିବ, ଅଧିକା ଡିଗ୍ନିଟି ମେଣ୍ଟେନ୍ କରିବେ, ପରିଶ୍ରମୀ ଆପଣ ଅଧିକା ରହିବେ, ସମାଜରେ ବହୁତ ଭଲ ଲାଇଫ୍ ମ୍ୟାଟର୍ ରହିବା ପାଇଁ ପ୍ରତ୍ୟେକ ସମୟରେ ଆପଣ ଚେଷ୍ଟା କରିବେ। ସେହି ହିସାବରେ ଯଦି ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିଯାଉଛନ୍ତି, ମେଷ ଲଗ୍ନ ରହୁଛି, ସିଂହ ଲଗ୍ନ ରହୁଛି ଏବଂ ଧନୁ ଲଗ୍ନ ରହୁଛି, ତାଙ୍କର ସୂର୍ଯ୍ୟ, ମଙ୍ଗଳ, କେତୁ ଏବଂ ବୃହସ୍ପତି ତାଙ୍କ ଲଗ୍ନକୁ ଇନଫ୍ଲୁଏନ୍ସ କରୁଛି ଆପଣଙ୍କର ମଧ୍ୟ, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କର ଲାଇଫ୍ ପାଇଁ। ପୃଥିବୀ ତତ୍ତ୍ୱ ଲଗ୍ନକୁ ମଧ୍ୟ ଦେଖିବା, ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ ଯଦି ଆପଣଙ୍କର ରହୁଛି, କାହିଁକିନା ପୃଥିବୀ ତତ୍ତ୍ୱ ପୋଜିସନ୍କୁ ରିପ୍ରେଜେଣ୍ଟ କରେ, ପ୍ରତ୍ୟେକ ସମୟରେ ପୋଜିସନ୍ ପାଇଁ ଲାଇଫ୍ରେ, ଲାଇଫ୍ରେ ପୋଜିସନ୍ ପାଇଁ ଆପଣ ପରିଶ୍ରମ କରିବେ, ପରିଶ୍ରମ ହିସାବରେ ଆପଣ ସକ୍ସେସ୍ ପାଇବା ପାଇଁ ଇଚ୍ଛା କରିବେ। ସେହି ହିସାବରେ ଯଦି ଆପଣଙ୍କୁ ଲାଇଫ୍ ପାର୍ଟନର୍ ମିଳିଯାଉଛନ୍ତି, ତାହେଲେ ବହୁତ ଭଲ ସପୋର୍ଟ ମିଳିପାରିବ ଆପଣଙ୍କୁ, ଆପଣଙ୍କର ଭାଗ୍ୟ ସହିତ ତାଙ୍କ ଭାଗ୍ୟ ପ୍ଲସ୍ ହେବ, ବହୁତ ଭଲ ସପୋର୍ଟ ଆପଣ ପାଇପାରିବେ। ଯଦି ତାଙ୍କର ମଧ୍ୟ ରହୁଛି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ, କନ୍ୟା ଲଗ୍ନ, ମକର ଲଗ୍ନ, ବୁଧ ଶୁକ୍ର ଏବଂ ବୃହସ୍ପତି ଆପଣଙ୍କ ଲଗ୍ନକୁ ଇନଫ୍ଲୁଏନ୍ସ କରୁଛନ୍ତି, ଯାହା ସହିତ ମ୍ୟାରେଜ୍ ଆପଣଙ୍କ ଠିକ୍ ରହୁଛି ତାଙ୍କର ମଧ୍ୟ, ବୁଧ ଶୁକ୍ର ବୃହସ୍ପତି ଯଦି ଲଗ୍ନ ଉପରେ ଇନଫ୍ଲୁଏନ୍ସ ରଖୁଛନ୍ତି, ଲଗ୍ନରେ ଦୃଷ୍ଟି ରଖୁଛନ୍ତି କିମ୍ବା କଞ୍ଜକ୍ସନ୍ ବନୁଛି, ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ବହୁତ ଭଲ ବାଲାନ୍ସ ହୋଇପାରିବ ଆପଣଙ୍କର, ଯାହା ବି ଆପଣ ଲାଇଫ୍ ପାର୍ଟନର୍ ଚଏସ୍ କରୁଛନ୍ତି ବହୁତ ଭଲ ଆପଣଙ୍କର ମେଣ୍ଟାଲି ରହିବ ତାଙ୍କର, ଆପଣଙ୍କର ମଧ୍ୟ ମେଣ୍ଟାଲ ମ୍ୟାଚ୍ ବହୁତ ଭଲ କରିପାରିବ, ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିପାରିବେ। ଆସନ୍ତାକାଲି ଆଲୋଚନା କରିବା 22 ଲଗ୍ନରେ ଯଦି ରହୁଛି କେମିତି ଲାଇଫ୍ ପାର୍ଟନର୍ ଆପଣ ଚଏସ୍ କରିବେ, କ'ଣ ସିଗ୍ନିଫିକାନ୍ସ ରହିବ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।